ନୁହଁ, ଇଏ ଆସିଛନ୍ତି ଏଠି ଚାକର ବାକର ହେଇ କାମ ଦାମ କରୁଛନ୍ତି। ଇଏ ଗପିବେ। ଜଣେ ଆପ୍ ଦଳ କହିଲି, ଯିଏ ଚିଠି କରିଛନ୍ତି, ଏ ଯୋଉ ପ୍ରିୟତ ମାଝୀ କଥା କହୁଛନ୍ତି, ସିଏ ବା ଆପ୍ ଦଳରେ ଠିଆ ହେଇଥିଲେ, କଂଗ୍ରେସରେ ଠିଆ ହେଇଥିଲେ, 23 ମସିହାରେ ଦଳରେ ମିଶିଛନ୍ତି। ମୁଁ ବା ଦଳରୁ, ଦଳ ଯେତେବେଳେ ବିରୋଧୀ ଦଳ ଥିଲା, ଆମେ ସେତେବେଳେ ସରପଞ୍ଚ, ଆମ ବୋଉ ହେଇଥିଲା। ତେଣୁ ଆମେ ଦଳ ସହିତ ଅଛୁ ନା ସିଏ ଦଳ ସହିତ ଅଛି? ପ୍ରତ୍ୟେକ କାର୍ଯ୍ୟକ୍ରମ ଦେଖନ୍ତୁ, ଆମେ ଦଳରେ କହୁଥିଲୁ, ଆମେ ଦୀର୍ଘ ଦିନ ହେଲା ଗଣମାଧ୍ୟମରେ କହୁଥିଲୁ, ଯେତକ ପ୍ରତିଷ୍ଠିତ ଗଣମାଧ୍ୟମରେ ଦଳ କଥା କହୁଥିଲୁ, ନବୀନ ପଟ୍ଟନାୟକ କଥା କହୁଥିଲୁ। ତେଣୁ ସେତେବେଳେ ସେମାନେ ଗଲେ କୁଆଡ଼େ? କୋଉ କୋଉଠି ଲୁଚିଥିଲେ? ଆଜି ଯେତେବେଳେ ଦଳ ହାରିଲା, ଦଳର ଯେଉଁମାନେ ହରେଇଲେ, ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରେଇଲେ, ନବୀନ ପଟ୍ଟନାୟକ ମୁହଁରେ କଳା ଦାଗ ବୋଳିଲେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଆଜି ନିନ୍ଦିତ କରେଇଲେ, ସେମାନଙ୍କ କଥା ଯେତେବେଳେ ମୁଁ ପର୍ଦ୍ଦାଫାଶ କଲି, ଲୋକଙ୍କ ଆଗରେ କହିଲି, ଗଣମାଧ୍ୟମରେ କହିଲି, ତ ଏମାନେ ତାଙ୍କ ନିଜର ଦୋଷ ଦୁର୍ବଳତାକୁ ଲୁଚିବା ପାଇଁ ଏ ଭଳିଆ ଗୋଟେ ନକଲି ଚିଠି କାର୍ଯ୍ୟକ୍ରମ କରିଛନ୍ତି। ଏ ଚିଠିର ମୂଲ୍ୟ ନାହିଁ। ଇଏ ପାୱାରଫୁଲ, ଏଗୁଡ଼ା ପାୱାରଲେସ୍ ଗୁଡ଼ାକ, ଚାକର ବାକର।